ଅପରପକ୍ଷରେ ବିପନ୍ନଙ୍କ ଉପରେ ଦାଉ ସାଧିଛି ବୈତରଣୀ ଓ ସାଳନ୍ଦୀ ବନ୍ୟା। ନଦୀରେ ଜଳସ୍ତର କମିଛି, କିନ୍ତୁ ଏବେ ବି ଭଦ୍ରକ ଜିଲ୍ଲାର ଅନେକ ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ। ସାଳନ୍ଦୀ ନଦୀ ତଟବର୍ତ୍ତୀ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ବନ୍ୟା ଜଳ କମିଥିଲେ ମଧ୍ୟ ଅନେକ ଗାଁ ଭିତରେ ପାଣି ଓ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଭଦ୍ରକ ବ୍ଲକ ଅଧୀନସ୍ଥ ମୁକୁନ୍ଦପୁର ବ୍ରିଜ୍ ଉପରେ 2 ଫୁଟ ଉଚ୍ଚର ଚାଲିଛି ବନ୍ୟା ପାଣି। ସେହିପରି ବିଷ୍ଣୁପୁର ବିନ୍ଧା ପଞ୍ଚାୟତର ମୁସଲିମ ସାହି, ଗୌଡ଼ ସାହି ଭିତରେ ଲହଡ଼ି ଭାଙ୍ଗୁଛି 2 ଫୁଟର ବନ୍ୟା ପାଣି। ଫଳରେ ଜଳବନ୍ଦୀ ଜୀବନ କାଟୁଛନ୍ତି ସ୍ଥାନୀୟ ବାସିନ୍ଦା। ବିଲଣା ପଞ୍ଚାୟତର ଲଞ୍ଜାତରାଠାରେ ଘାଇ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମରାମତି ହୋଇପାରିନି। ଫଳରେ ଶହ ଶହ ଏକର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଆଖି ଆଗରେ ଉଜୁଡ଼ି ଯାଇଛି ଚାଷ। ଏହାକୁ ଦେଖି ଚିନ୍ତାରେ ପଡ଼ିଛନ୍ତି ଏବେ ଚାଷୀ। ଚାଷବାସ କିଛି ନାହିଁ ଭାଇ, ସବୁ ତଳା ତଳି ସବୁ ଚାଲିଯାଇଛି। ଖାଇତେ ପାଉନୁ, ଚୁଲିର ପାଣି ପଶିଯାଇଛି, ଏଇଭଳିଆ ପାଣି ସବୁ ପଶିଛି ଆଜ୍ଞା। ଏଇଭଳିଆ ଉପାସ ରହୁଛୁ ଆମେ। ତଳା ଫଳା ସବୁ କଣ ନଷ୍ଟ ହେଇଯାଇଛି। ପଲିଥିନ ନାହିଁ କି କିଛି ନାହିଁ କି ଦଉନାହାନ୍ତି ତ କେହି, ଆଉ କଣ କରାଯିବ? ନା ଗୋଖାଦ୍ୟ ନାହିଁ ସୁଦ୍ଧା, ଗୋରୁ ସବୁ ଉପାସ ରହୁଛନ୍ତି। ଏ ରାସ୍ତାରେ ମେନ୍ ରାସ୍ତା ଯୋଉ ଆଡି ରାସ୍ତା ଅଛି, ସେଥିରେ ଛାତିଏ ପାଣି। ଯିବା ଆସିବା ଭାରି କଦର୍ଯ୍ୟ ହଉଛି। 15ରୁ 20 ଦିନ ହେଇଗଲାଣି ଚାଲିଲାଣି ଏ ଦୁର୍ଘଟଣା। କେହି ଆମର କଥା ଶୁଣୁନାହାନ୍ତି। ମାନ୍ୟବର ବିଧାୟକ ବି ଆସିଥିଲେ, କହିଛନ୍ତି ଫ୍ଲାଏଓଭର ବ୍ରିଜ ହବ, 3 କୋଟି ଟଙ୍କା ସାଙ୍କସନ କରି ଯାଇଛନ୍ତି ଭଦ୍ରକର। ବିଲରେ ତ ଆହୁରି ସବୁ ତଳା ଫଳା ସବୁ ବୁଡ଼ିକି ରହିଛି ସବୁ। କେମିତି ଚାଷ କରିବେ? ଆଉ ଚାଷ ତ ତଳା ପାଣି କମିଲେ ସିନା ଆମେ ଚାଷ କରିବୁ। ଆମେ ପାଣି କମିଲେ ଆମେ ଯୋଉ କିଛି ଆମର କିଛି ସାହାଯ୍ୟ ମିଳୁନାହିଁ, କିଛି ନାହିଁ। ଗାଁରେ ବହୁତ ଅବସ୍ଥାରେ ପଡ଼ିଛନ୍ତି, ମାନେ ଗରିବ ଦୁଃଖୀ ମାନେ ବାହାରକୁ ମାନେ ପଡ଼ିଆ ସାମ୍ନାରେ ଯିଏ ରହୁଛନ୍ତି, ସେ ଘରକୁ ବାହାରୁ ନାହାନ୍ତି। ଏଇଭଳିଆ ପରିସ୍ଥିତି ତାଙ୍କର ଏଇଭଳିଆ।